ରୋହିତ ଆଉଟ୍ ନା not out ନେଇ ଭିଡ଼ିଓ ଭାଇରାଲ। ତୃତୀୟ ଥର ପାଇଁ ବିଶ୍ୱକପ୍ ଜିତିବାର ଭାରତୀୟ ଦଳର ସ୍ୱପ୍ନ ଫାଇନାଲରେ ଅଷ୍ଟ୍ରେଲିଆ ଦ୍ୱାରା ସଫଳ ହୋଇପାରିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶଂସକମାନେ ଭାରତୀୟ ଦଳର ପରାଜୟକୁ ଭୁଲି ପାରିନାହାନ୍ତି। ଏବେ ସୋସିଆଲ ମିଡିଆରେ ଅନେକ ଦାବି ହେଉଛି, ଫାଇନାଲରେ ଟିମ୍ ଇଣ୍ଡିଆ ସହିତ ପ୍ରତାରଣା କରାଯାଇଛି। ଟ୍ରାଭିସ୍ ହେଡ୍ ନେଇଥିବା ରୋହିତ ଶର୍ମାଙ୍କ କ୍ୟାଚ୍ ବିଷୟରେ ସୋସିଆଲ ମିଡିଆରେ ଅନେକ ଦାବି କରାଯାଇଛି। କିଛି ପ୍ରଶଂସକ ଦାବି କରୁଛନ୍ତି, ଟ୍ରାଭିସ୍ ଏହି କ୍ୟାଚ୍ ଛାଡ଼ିଥିଲେ ମଧ୍ୟ ରୋହିତଙ୍କୁ ଆଉଟ୍ କରାଯାଇଥିଲା। ତେବେ ଏହି ଦାବିର କୌଣସି ସତ୍ୟତା ନାହିଁ। ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଏକ୍ସରେ ଥିବା ଅନେକ ଆକାଉଣ୍ଟ ରୋହିତ ଶର୍ମାଙ୍କ ୱିକେଟ୍ ସମ୍ବନ୍ଧରେ ଭିଡ଼ିଓ ସେୟାର କରି ୟୁଜର୍ସ ଭିନ୍ନ ଭିନ୍ନ ଦାବି ରଖୁଛନ୍ତି। ଅନେକ ପ୍ରଶଂସକ କହୁଛନ୍ତି, ଟ୍ରାଭିସ୍ ହେଡ୍ ରୋହିତଙ୍କ କ୍ୟାଚ୍ ଧରି ନଥିଲେ, ସେ କ୍ୟାଚ୍ ମିସ୍ କରିଥିଲେ ଏବଂ ରୋହିତଙ୍କୁ ଭୁଲ ଭାବରେ ଆଉଟ୍ କରାଯାଇଥିଲା। ଚତୁର୍ଥ ଅମ୍ପାୟାର ପର୍ଯ୍ୟନ୍ତ ଫିଲ୍ଡ ଅମ୍ପାୟାର ଏହାକୁ ଅଣଦେଖା କରିଥିଲେ। ଟ୍ରାଭିସ୍ ହେଡ୍ଙ୍କର କ୍ୟାଚ୍ ଡ୍ରପ୍ କରିଥିବାର ଏକ ନକଲି ଭିଡ଼ିଓ ମଧ୍ୟ କିଛି ଆକାଉଣ୍ଟ ଦ୍ୱାରା ସେୟାର କରାଯାଇଛି, ଯାହା ଅନେକ ପ୍ରଶଂସକ ସତ୍ୟ ବୋଲି ବିଶ୍ୱାସ କରୁଛନ୍ତି, ଯଦିଓ ସେପରି କିଛି ହୋଇନଥିଲା। ବାସ୍ତବରେ ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା ଭିଡ଼ିଓ ସବୁ ମିଥ୍ୟା ଅଟେ। ପ୍ରକୃତ ଭିଡ଼ିଓ ଦେଖିଲା ପରେ ରୋହିତଙ୍କ କ୍ୟାଚ୍ ଧରିବା ବିଷୟରେ ସୋସିଆଲ ମିଡିଆରେ କରାଯାଇଥିବା ସମସ୍ତ ଦାବି ମିଥ୍ୟା ବୋଲି ଜଣାପଡ଼ୁଛି। ଆଇସିସି ନିଜ ଏହି ଶୋର ଭିଡ଼ିଓର ସୋସିଆଲ ମିଡିଆରେ ଆକାଉଣ୍ଟ ସେୟାର କରିଛି। ମ୍ୟାଚ୍ ସମୟରେ ମଧ୍ୟ ଟ୍ରାଭିସ୍ ହେଡ୍ ନେଇଥିବା ଏହି କ୍ୟାଚ୍ର ଭିଡ଼ିଓ ଅନେକ ଥର ଦେଖାଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବେ ଦେଖାଯାଉଛି, ଟ୍ରାଭିସ୍ ରୋହିତଙ୍କ କ୍ୟାଚ୍ ସହିତ ଭାବେ ଧରିଥିଲେ। କିଛି ୟୁଜର୍ସ କେତେକ ଆକାଉଣ୍ଟରେ ଏପରି ମିଥ୍ୟା ସୂଚନା ପ୍ରସାରଣ କରୁଛନ୍ତି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଉପରେ ଟିକେ ନଜର ପକାଇବା। କ'ଣ ଦେଖିଲେ? ଏଠାରେ କାହାର ଭୁଲ? ଇଣ୍ଡିଆର ଭୁଲ ନା ଅଷ୍ଟ୍ରେଲିଆର ଭୁଲ? ତ ଦେଖନ୍ତୁ ଓ ଆପଣ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ନମସ୍କାର।